ପିଲାମାନେ ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ଗଣିତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ିକି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ସେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖ ପିଲେ ପିଲା ଆଜି ମୁଁ ଜ୍ୟାମିତି ବିଭାଗର କିଛି ସିଲେକ୍ଟିଭ କ୍ୱେଶ୍ଚିନ୍ ଆଣିଛି କାହାର ନା ଜ୍ୟାମିତି ବିଭାଗର ପିଲା ଜ୍ୟାମିତି ବିଭାଗର ଦେଖ ଉପବାଦ୍ୟ ଉପବାଦ୍ୟ 1, 2 ଆଉ 5, 6, 7, 8, 9, 10, 11, 12, 13 ଯଦି ଏତିକି ଉପବାଦ୍ୟ ତମେ ପ୍ରାକ୍ଟିସ୍ କରି ଦେଉଛ ଯଦି ଏତିକି ଉପବାଦ୍ୟ ତମେ ପ୍ରାକ୍ଟିସ୍ କରିଦେବ ତାହେଲେ ପରୀକ୍ଷାରେ ଗୋଟେ ଉପବାଦ୍ୟ ତମେ କରିପାରିବ ମନେ ରଖ 1 ରୁ 13 ବା 1, 2, 3 ତାହେଲେ 4, 5 ନାହିଁ 5, 6, 7, 8, 9, 10, 11, 12, 13 ଏତିକି ଉପବାଦ୍ୟ ପ୍ରାକ୍ଟିସ୍ କରିବ ଯାହା ବି ହେଲେ ପ୍ରାକ୍ଟିସ୍ କରିକି ଯିବ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ ବହୁତ କମ୍ ସେମାନଙ୍କ ପାଇଁ ମୁଁ କହୁଛି ପିଲେ ତମେ ପାସ୍ କରିବାକୁ ହେଲେ ଉପବାଦ୍ୟ ଅଙ୍କନ ମଧ୍ୟମା ତାପରେ ରହୁଛି କ'ଣ ସମ୍ଭାବ୍ୟତା ଏଇଭଳିଆ କୋଶ୍ଚିନ୍ ଯଦି ତମେ ଅଭ୍ୟାସ କରିକି ଯିବ ତାହେଲେ ପରୀକ୍ଷାରେ କିଛି ଲେଖିପାରିବ ଯାହାଫଳରେ କି ତମେ କ'ଣ କରିବ ପାସ୍ କରିବ ପିଲେ ଦେଖ ଅଙ୍କନ ପିଲେ ଅଙ୍କନ ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ କମ୍ ସେମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍କନ ପିଲେ ଦେଖ ସମବାହୁ ହେଉଛି ଅନ୍ତର୍ଲିଖନ ସମବାହୁ ହେଉଛି ବହି ଲିଖନ ହେଲେ ଅନ୍ତର୍ଲିଖନଟା ମୁଁ ଲେଖିଛି ଅନ୍ତର୍ଲିଖନ ସହିତ ବହି ଲିଖନ ବି ପ୍ରାକ୍ଟିସ୍ କରିକି ଯିବ ବର୍ଗଚିତ୍ର ଅନ୍ତର୍ଲିଖନ ବହି ଲିଖନ ପିଲେ ଷଡ଼ଭାହୁଥିରେ ହେଉଛି ଅନ୍ତର୍ଲିଖନ ବହି ଲିଖନ ଏତଦ୍ ବ୍ୟତୀତ ଆଉ ଗୋଟେ କୋଶ୍ଚିନ୍ ପଡ଼ୁଛି ପିଲେ କ'ଣ ନା ସ୍ପର୍ଶକ ଅଙ୍କନ କରିବ କ'ଣ ନା ଗୋଟେ ବୃତ୍ତର ଗୋଟେ ବହିସ୍ଥ ଏକ ବିନ୍ଦୁରୁ ବୃତ୍ତଗତି କ'ଣ ଅଙ୍କନ କରିବ ସ୍ପର୍ଶକ ଅଙ୍କନ କରିବ ବୁଝିପାରିଲ ପିଲେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତଗତି ସ୍ପର୍ଶକ ଅଙ୍କନ କରିବ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏହାଦ୍ୱାରା ଯାହା ପଡ଼ିଛି ପରୀକ୍ଷା ଯିବ ଅଭ୍ୟାସ କରିକି ଯିବ ପିଲେ ଦେଖ ପରୀକ୍ଷାରେ ଦେଖିବ ବ୍ୟାସ ଦେଇଛି ନା ବ୍ୟାସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଛି କାହାର ତ୍ରିକୋଣମିତ୍ର ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ପିଲେ ମୁଁ ସିଲେକ୍ଟିଭ କୋଶ୍ଚିନ୍ ଦେଉଛି ଭେରାଇଟି ୱାଇଜ୍ ମାନେ ଏଇ ଭେରାଇଟିର କୋଶ୍ଚିନ୍ ଆସିବ ପିଲେ ଦେଖ ଗୋଟେ ପଡ଼ୁଛି ଟ୍ୟାନ୍ 62 କ'ଣ କରିବ ନା କସ୍ ଚତୁର ପ୍ଲସ୍ ସାଇନ୍ ଚତୁର ମାଇନ୍ କସ୍ ଚତୁର ମାଇନ୍ ସାଇନ୍ ଚତୁର ସେମିତି ଟ୍ୟାନ୍ 62ର ମଧ୍ୟ ଆଉ ପ୍ରୋବ୍ଲେମ୍ କ'ଣ ଅଛି ପିଲେ ଟ୍ୟାନ୍ 62 ଟ୍ୟାନ୍ 63 କି ଯଦି ଭାଇ କସ୍ 18 ସାଇନ୍ 18 ଏଇ ଟାଇପ୍ର କୋଶ୍ଚିନ୍ ରହୁଛି ପିଲେ ଏଇ ଭାଇ ଭେରାଇଟିର କୋଶ୍ଚିନ୍ ଯେତିକି ଅଛି ତ ଅଭ୍ୟାସ କରିକି ଯିବ ପିଲେ ଦେଖ ଏଇ ଭେରାଇଟିର ତା ରିଲେଟିଭ କୋଶ୍ଚିନ୍ ପିଲେ ଏଠି ଆଉ ଗୋଟେ ଲେଖିଛି ଦେଖ କେଉଁଠି ନା ଏଗୁଡ଼ାକ ଏଇଭଳିଆ କୋଶ୍ଚିନ୍ ଯେତିକି ଅଛି ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ ଏଇଟା ପିଲେ ଇମ୍ପୋର୍ଟାଣ୍ଟ ଏଇଟା କ'ଣ ଇମ୍ପୋର୍ଟାଣ୍ଟ ଆଉ ପିଲେ ଦେଖ a+b+c=180 ଦେଇକି କସ୍ ଏ ପ୍ଲସ୍ କସ୍ କସ୍ ଇକ୍ୱାଲ୍ ଟୁ କସ୍ ବି ଇଣ୍ଟୁ କସ୍ ସି ହେଲେ ପ୍ରମାଣ କର tan a = tan b + tan c ପିଲେ ଏଇ ଭେରାଇଟିର ଯେଉଁ ପ୍ରଶ୍ନ ରହୁଛି ଏ ଭେରାଇଟିର ଯେତିକି ଅଛି ତାକୁ ଦେଖିବ ତା ବାଦ a+b+c=180 ବାଲା ଯେଉଁ ପ୍ରଶ୍ନ ଅଛି ତାକୁ ମଧ୍ୟ ଦେଖିକି ଯିବ a+b+ର ଯେତେ ଭେରାଇଟି ଅଛି ତାକୁ ଦେଖାଇକି ଦେଖିକି ଯିବ ଯେତେ ଭେରାଇଟିର କୋଶ୍ଚିନ୍ ଅଛି ଏ ପିଲେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତାପରେ ଦେଖ a+b+c=90° ବାଲା ଯେତିକି ପ୍ରଶ୍ନ ଅଛି ହେଲେ ପ୍ରମାଣ କର କଟ୍ ଏ ପ୍ଲସ୍ କଟ୍ ବି ପ୍ଲସ୍ ଯେତିକି ତାପରେ ଦେଖ ସାଇନ୍ ଏ ସାଇନ୍ ହୋଲିମ୍ ଟୁ ଏ ମାଇନସ୍ ବି ଇଣ୍ଟୁ ସାଇନ୍ ହୋଲିମ୍ ଟୁ ଏ ପ୍ଲସ୍ ବି ଇକ୍ୱାଲ୍ ଟୁ ସାଇନ୍ ସ୍କୋୟାର୍ ଏ ମାଇନସ୍ ସାଇନ୍ ସ୍କୋୟାର୍ ବି ବା ସାଇନ୍ ଏ ମାଇନସ୍ ବି ଇଣ୍ଟୁ ସାଇନ୍ ଏ ପ୍ଲସ୍ ବି ଇକ୍ୱାଲ୍ ଟୁ ସାଇନ୍ ସ୍କୋୟାର୍ ଏ ମାଇନସ୍ ସାଇନ୍ ସ୍କୋୟାର୍ ବି ପ୍ଲେ 8 ଭେରାଇଟିର ମଧ୍ୟ ଯାହା ସବୁ କୋଶ୍ଚିନ୍ ଅଛି ଦେଖିକି ଯିବ ପ୍ରଶ୍ନଟିକୁ ଦେଖ 1/cot a + tan b ମାଇନସ୍ 1/tan a + cot b ଇକ୍ୱାଲ୍ ଟୁ ଟ୍ୟାନ୍ ଏ ମାଇନସ୍ ବି ଇକ୍ୱାଲ୍ ଟୁ ଟ୍ୟାନ୍ ଏ ମାଇନସ୍ ବି ପ୍ଲେ ଏଇ ପ୍ରକାର ମଧ୍ୟ ଆଉ କିଛି ଭେରାଇଟିର ଅଛି ସେଗୁଡ଼ା ପ୍ରାକ୍ଟିସ୍ କରିକି ଯିବ ଇମ୍ପୋର୍ଟାଣ୍ଟ ହେଉଛି ପ୍ଲେ ଏତଦ୍ୱେତ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ ଯଦି ତମେ 5ଟା ବିଗତ ବର୍ଷରେ ମାନଙ୍କରେ ଯେଉଁ କୋଶ୍ଚିନ୍ ସବୁ ପଡ଼ିସାରିଛି ସେଗୁଡ଼ା ଯଦି ପ୍ରାକ୍ଟିସ୍ କରିକି ଯିବ ତାହା ମଧ୍ୟ ତୁମ ପାଇଁ ଭଲ ହେବ କାରଣ ତୁମର ଗୋଟେ ଅପସନ୍ ରହିବ ଏଇଟା ନକଲେ ସେଇଟା କରିବ କିନ୍ତୁ ଏତିକି ପ୍ରାକ୍ଟିସ୍ କରିବ ତାହା ବାଦେ ଯଦି ତୁମକୁ ସମୟ ମିଳିବ ତାହେଲେ ତାକୁ ପ୍ରାକ୍ଟିସ୍ କରିବ ପ୍ଲେ ପରିମିତିର ମଧ୍ୟ କିଛି ସିଲେକ୍ଟିଭ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଦେବି ମିନିମମ୍ 10ଟି କୋଶ୍ଚିନ୍ ଦେବି 10ଟି ପ୍ରାକ୍ଟିସ୍ କରିଦେଲେ ତୁମ ପାଇଁ ଲାଭଦାୟକ ହେବ ଯାହା ବି ହେଲେ ସେଥିରୁ ତୁମେ ଆସିବ ତୁମେ ତାକୁ କରିପାରିବ ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ